ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର। ପାଖାପାଖି ଦୀର୍ଘ 28 ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଜୀବନ ସହ ସଂଗ୍ରାମ କରୁଥିଲେ। ତପୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଫୁସ୍ଫୁସ୍ ସଂକ୍ରମଣ ଘଟି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ମଧ୍ୟ ହୋଇଥିଲା। ତେବେ ତପୁଙ୍କ ମରଶରୀର ଯେତେବେଳେ ତାଙ୍କ ଘରକୁ ଆସିଲା, କିଛି କମ୍ ସଂଖ୍ୟକ ଲୋକଙ୍କୁ ଅନୁମତି ଥିଲା ତାଙ୍କୁ ଦେଖା କରିବା ପାଇଁ, ଯେହେତୁ କୋଭିଡ୍ ମହାମାରୀର ସମୟ। ଆଉ ଆମ ପ୍ରତିନିଧି ମଧ୍ୟ ଅଛନ୍ତି ସିଧାସଳଖ ସତ୍ୟନଗର ଶ୍ମଶାନରୁ। ସୁଶାନ୍ତ ସାହୁ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ଚିତ୍ର ଦେଖିବା ଯେ ସେଠାରେ ତପୁଙ୍କର ଅନ୍ତିମ ଶରୀର ମରଶରୀର ପହଞ୍ଚିଲାଣି କି ନାହିଁ, କେବେ ଅନ୍ତିମ ସଂସ୍କାର କରାଯିବ, ଏ ବାବଦରେ ଆଲୋଚନା କରିବା ପାଇଁ ସୁଶାନ୍ତ ସାହୁ ଆମ ରିପୋର୍ଟର ଅଛନ୍ତି ଆମ ସହିତ। ସୁଶାନ୍ତ, ଦୁଃଖଦ ଖବର, ସମସ୍ତେ ଦୁଃଖିତ, ମର୍ମାହତ। ତପୁଙ୍କୁ ପୁରା ରାଜ୍ୟବ୍ୟାପୀ ସମସ୍ତେ ଝୁରୁଛନ୍ତି, ତାଙ୍କ ଅବଦାନ କ'ଣ ଅଲିଉଡ୍ ଜଗତ ପାଇଁ ସମସ୍ତେ ଅଳ୍ପ ବହୁତେ ଜାଣିଛନ୍ତି। ସୁଶାନ୍ତ, ଆପଣ ସତ୍ୟନଗର ଶ୍ମଶାନରେ ଅଛନ୍ତି, କେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଏ ବାବଦରେ କ'ଣ ଅପଡେଟ୍ ଆସୁଛି? ଦେଖନ୍ତୁ ସ୍ମୃତିଲଗ୍ନା, ମୁଁ କ୍ୟାମେରା କ୍ଷମା କରିବେ, ଦେଖନ୍ତୁ ନିବେଦିତା, ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ୍ ଦେଖାଇବେ। ବର୍ତ୍ତମାନ ଆପଣ ଦେଖୁଥିବେ ତପୁ ମିଶ୍ରଙ୍କ ମରଶରୀର ବର୍ତ୍ତମାନ ଆସିକି ସତ୍ୟନଗର ଶ୍ମଶାନରେ ପହଞ୍ଚି ସାରିଛି। ଆପଣ ପୂର୍ବରୁ ମଧ୍ୟ ଘର ପାଖକୁ ଯେତେବେଳେ ତାଙ୍କ ମରଶରୀର ଯାଇଥିଲା, ସେତେବେଳେ ମଧ୍ୟ କୋଭିଡ୍ର ଯେଉଁ ପ୍ରୋଟୋକଲ୍ ଥିଲା ସେଥିପାଇଁ ମଧ୍ୟ ବହୁତ କମ୍ ସଂଖ୍ୟକ ଲୋକ ଆସିଥିଲେ। ଏଠି ମଧ୍ୟ ଦେଖିବାକୁ ମିଳିଛି ସେଇଆ, ଓଲିଉଡ୍ର ଯେ ଅଭିନେତ୍ରୀ ଥିଲେ, ତାଙ୍କର ଯେଉଁମାନେ ବହୁତ ସମ୍ପର୍କୀୟ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ସେମିତି ବହୁତ ହାତଗଣତି କଳାକାର ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଓଲିଉଡ୍ ଅଭିନେତ୍ରୀ ଏଲିନା ଦାସ, ଅଭିନେତା ବୁଲୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅଭିନେତ୍ରୀ ଉଷାସୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ତପୁ ମିଶ୍ରଙ୍କର ଯିଏ ସ୍ୱାମୀ ମଧ୍ୟ ସେ ଉପସ୍ଥିତ ରହିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଆଉ କିଛି ସମୟ ପରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ଅନ୍ୟପକ୍ଷରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସମସ୍ତେ ଏକ ପ୍ରକାର ଭାବବିହ୍ୱଳ ହୋଇପଡ଼ିଛନ୍ତି। ତା ସହିତ ଅନେକ କଥା ମଧ୍ୟ ତାଙ୍କଠୁ ବିଷୟରେ ଆମକୁ ଶୁଣିବାକୁ ମିଳୁଥିଲା, ଯେମିତିକି ଏଲିନା ଦାସ ଯେଉଁ କଥା କହୁଥିଲେ ଯେ ତାଙ୍କର ଏତେ ପ୍ରତିଭା ଥିଲା ଯେଉଁଟାକି କେବଳ ଏଇଠି ଭାରତରେ ସୀମିତ ରହିନାହିଁ, ସେ ମଧ୍ୟ ୟୁଏସ୍ରେ ଯାଇକି ପରଫର୍ମାନ୍ସ ଦେଇଥିଲେ ବୋଲି ସେ ଯାହା ଆମକୁ ସୂଚନା ଦେଉଥିଲେ। ତା ସହିତ ବହୁତ ଭଲ ମଧ୍ୟ ଜଣାଶୁଣା ଥିଲେ ଏବଂ ଅନ୍ୟ ଏକ ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଜଣେ କେବଳ ଗାୟକ ନୁହଁ, ଜଣେ ବ୍ୟକ୍ତି ହିସାବରେ ମଧ୍ୟ ସେ ବହୁତ ଭଲ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ବହୁତ ଲୋକଙ୍କର ମଧ୍ୟ ଭଲ ସମ୍ପର୍କ ଥିଲା ବୋଲି ସେମାନେ ମଧ୍ୟ ସୂଚନା ଦେଉଥିଲେ ଏବଂ ତାଙ୍କର ଯେଉଁ ଅକାଳ ବିୟୋଗ, ଏଇଟା ଗୋଟେ ଓଲିଉଡ୍ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି କହିଥିଲେ। ଆଉ କିଛି ସମୟ ଅପେକ୍ଷା, ଆଉ କିଛି ସମୟ ପରେ ଆମ ପାଖରେ ଯାହା ସୂଚନା ରହୁଛି, ଏଇ ସତ୍ୟନଗର ସ୍ଥିତ ଯେଉଁ ଶ୍ମଶାନୀ ରହିଛି ସେଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ନିବେଦିତା, ଓକେ, ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ ସତ୍ୟନଗର ଶ୍ମଶାନରେ ଏବଂ ଯାହା ଆମ ପ୍ରତିନିଧି ସୁଶାନ୍ତ କହୁଥିଲେ ଯେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। କିଛି କମ୍ ସଂଖ୍ୟକ ଲୋକଙ୍କୁ ଅନୁମତି ଥିଲା ତାଙ୍କର ଦର୍ଶନ କରିବା ପାଇଁ, ଯେହେତୁ ତାଙ୍କର ମୃତ୍ୟୁ ବର୍ତ୍ତମାନ ଅଲିଉଡ୍ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ସୁଶାନ୍ତ, ଆପଣ ସେଠାରେ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଥିବେ। ଅନେକ ଅଲିଉଡ୍ର ନାୟକ ନାୟିକାଙ୍କ ପାଇଁ ସେ ଅନେକ ହିଟ୍ ଗୀତ ସେ ଦେଇଛନ୍ତି ପର୍ସନାଲି, ଯେଉଁମାନଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ, ସେମାନେ କ'ଣ କହୁଥିଲେ ତପୁଙ୍କ ବିଷୟରେ, କେମିତି ସ୍ୱଭାବର ଥିଲେ, କେତେ କାମ କରିବା ପାଇଁ ତାଙ୍କୁ କେମିତି ଲାଗୁଥିଲା, କେମିତି ପ୍ରକାରର ଥିଲେ ତପୁ ମିଶ୍ର? ଦେଖନ୍ତୁ ନିବେଦିତା, 1999 ରକତ ଚିହ୍ନିଛି ନିଜର କିଏରୁ, ସେ ନିଜର କିଏ ଚଳଚ୍ଚିତ୍ରରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ ହିଟ୍ସ ଫିଲ୍ମର ଗୀତ କହିବା କିମ୍ବା ଅନେକ ହିଟ୍ସର ଯେଉଁ ରହିଛି ଆଲବମ୍ ଗୀତ ସିଏ ମଧ୍ୟ ଭେଟି ଦେଇଥିଲେ ଏବଂ ଅନେକ କଳାକାରଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଯେହେତୁ କୋଭିଡ୍ ସମୟ, ତେଣୁ ବହୁତ କମ୍ କଳାକାର ଏଠିକି ଆସି ପହଞ୍ଚିଛନ୍ତି, କିନ୍ତୁ ଯିଏ ବି ଆସିଛନ୍ତି ତାଙ୍କର ଭୁରି ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଦୁଃଖରେ ମିୟମାଣ ହୋଇଛନ୍ତି। ଏବଂ ଏଭଳି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ଏତେ କମ୍ ବୟସରେ ଯେଉଁ ତାଙ୍କର ଅକାଳ ବିୟୋଗ ହେଲା, ସେମାନେ ଏଇଟାକୁ ଗ୍ରହଣ କରିପାରୁନାହାନ୍ତି ନିହାତି ଭାବେ ସେ। ଆଉ ଗୋଟେ କଥା ସମସ୍ତେ କହୁଛନ୍ତି, ଏଇଟା ଓଲିଉଡ୍ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତା ସହିତ ମୁଁ ପୂର୍ବରୁ ମଧ୍ୟ ଯେଉଁ ସୂଚନା ଦେଉଥିଲି, ସେ ଖାଲି ଓଡ଼ିଶାରେ ନୁହନ୍ତି, ଓଡ଼ିଶା ବାହାରେ ମଧ୍ୟ କିଛି ସ୍ଥାନରେ ଯାଇ ତାଙ୍କ ପର୍ଫମାନ୍ସ ମଧ୍ୟ କରିଛନ୍ତି, ଯାହାକୁ ଆମକୁ ଏଲିନା ଦାସ ମଧ୍ୟ ସୂଚନା ଦେଉଥିଲେ। ସେ ମଧ୍ୟ ୟୁଏସ୍ଏ ଯାଇକି ମଧ୍ୟ ତାଙ୍କ ପର୍ଫମାନ୍ସ ଦେଇଛନ୍ତି, ସେଇ କଥା ମଧ୍ୟ ସେ କହୁଥିଲେ। କିନ୍ତୁ ତାଙ୍କର ଯେଉଁ ଏଇ ମହାମାରୀ କରୋନାରେ ଯେଉଁ ଅକାଳ ବିୟୋଗ ହେଲା, ଏଇଟା ନିହାତି ଓଲିଉଡ୍ ଜଗତ ପାଇଁ ଏବଂ ତା ସହିତ ଓଡ଼ିଆ ସିନେପ୍ରେମୀ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିବେଦିତା, ଓକେ, ସମଗ୍ର ଓଲିଉଡ୍ ଜଗତ ପାଇଁ ଅପୂରଣୀୟ କ୍ଷତି। ୟୁଏସ୍ରେ ଯାଇ ମଧ୍ୟ ସେ ପରଫର୍ମ କରିଥିଲେ ଏବଂ ତାଙ୍କର ଅନେକ ହିଟ୍ ଫିଲ୍ମରେ ସେ ଗୀତ ଗାଇଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା ମଧ୍ୟ ସୁଶାନ୍ତ ଶୁଣୁଥିଲୁ। ସେ ମଧ୍ୟ କହୁଥିଲେ ଯେ କେତେ ଶାନ୍ତ ସରଳ ଏବଂ ଗୋଟେ ଚାର୍ମିଂ ସ୍ୱଭାବର ଥିଲେ, ତାଙ୍କ କଥାରେ ମଧ୍ୟ ମଉ ଝରୁଥିଲା, ଏକଥା କୁହାଯାଇପାରେ, ଯେମିତି
ଗୀତ ସେ ଗାଉଥିଲେ ଏବଂ ତାଙ୍କ ସେ ଲୋକଙ୍କ ସହିତ ମଧ୍ୟ ସେତିକି ଭଲ ସେ ତାଙ୍କର ବିହେଭିଅର୍ ଥିଲା, ସମସ୍ତଙ୍କ ସହିତ ମିଶୁଥିଲେ, ଅତ୍ୟନ୍ତ ମିଳାପ ନେଚରର ଥିଲେ ତପୁ ମିଶ୍ର। ଏବଂ ତପୁ ମିଶ୍ରଙ୍କ ଦେହାନ୍ତ ନିହାତି ଏତେ କମ୍ ବୟସରୁ ସେ ଚାଲିଯିବେ କେହି କେବେ ଆଶା ବି କରିନଥିବେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ ଆମ ରିପୋର୍ଟର। ଆମ ସହିତ ସିଧାସଳଖ ସତ୍ୟନଗର ଶ୍ମଶାନରୁ ଲାଇଭ୍ ଦେଉଥିଲେ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ।